ନବରଙ୍ଗପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା ଯୋଗୁଁ ବହୁ ଗ୍ରାମରେ କୃତ୍ରିମ ବନ୍ୟା ପାଲଟି ଯାଇଛି। ତେବେ ନବରଙ୍ଗପୁରରେ ପ୍ରବଳ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ସେପଟେ ଗତ 24 ଘଣ୍ଟାରେ ଉମରକୋଟ, କୋଷାଗୁମୁଡ଼ା, ପାପଡ଼ାହାଣ୍ଡି, ତେନ୍ତୁଳିଖୁଣ୍ଟି, ଚରିଗାଁ, ଚନ୍ଦାହାଣ୍ଡି ସହିତ ଡାବୁଗାଁ ବ୍ଲକରେ 141.0 mm ବର୍ଷା ରେକର୍ଡ ହୋଇଥିବା ବେଳେ ଏହିଭଳି ଦୃଶ୍ୟ ଡାବୁଗାଁ ବ୍ଲକ ଅନ୍ତର୍ଗତ ମେଦନା ଗ୍ରାମରେ ଦେଖିବାକୁ ମିଳିଥିଲା। ଘର ଭିତରେ ଆଣ୍ଠୁଏ ପାଣି ସାଙ୍ଗକୁ ଅନେକ ଲୋକଙ୍କର ଘର ମଧ୍ୟ ଭୁଶୁଡ଼ି ଯାଇଛି। ଶହ ଶହ ଏକରର ଧାନ ଚାଷ ନଷ୍ଟ ହୋଇଛି। ତେବେ ଚାଷ ଜମିଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଯୁଆଡ଼େ ଦେଖିଲେ ବି ଖାଲି ପାଣି ହିଁ ପାଣି। ଅଧିକ ପାଣି ଯୋଗୁଁ ଯାତାୟତ ବାଧାପ୍ରାପ୍ତ ହେବା ସହିତ ସାଧାରଣ ଜୀବନଯାପନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମେଦନା ଗ୍ରାମର ଗ୍ରାମବାସୀ ପାଣିକୁ ନିଷ୍କାସନ କରିବା ପାଇଁ ଜେସିବି ମେସିନ୍କୁ ଡାକି ପାଣି ନିଷ୍କାସନ କରିବାର ବ୍ୟବସ୍ଥା କରିଥିଲେ। ତେବେ ସରକାରଙ୍କ ମାଳମାଳ ଗ୍ରାମ୍ୟ ଉନ୍ନୟନ ଯୋଜନା ଥିଲେ ମଧ୍ୟ ଗ୍ରାମରୁ ପାଣି ନିଷ୍କାସନ ପାଇଁ କୌଣସି ଡ୍ରେନ୍ର ସୁବିଧା ନାହିଁ। ଏଥିପ୍ରତି ସରକାରଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ଡାକର୍ଷୀ କଲ୍ୟାଣଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।